গুড মৰ্ণিং ওড়িশা আজি ডিচেম্বৰ ছবিশ তাৰিখ ৰবিবাৰ তিৰিছটি গুৰুত্বপূৰ্ণ নিউজ উপে আচন্তু নজৰ পকাই নম্বৰ ৱান মহশেৰে পহঁচিলা নছাৰ টেলিস্কোপ জেমছ ৱেব মহশ গৱেষণাৰ আমেৰিকীয় অন্তৰিক্ষছা নূ কীৰ্তিমান স্থাপন কৰিৱসৰৰে নাচাৰ প্ৰেৰিত স্পেছ টেলিস্কোপ জেমছ ৱেব মহশৰে সফলতাৰ চহ পহি যায় এই কাৰ্যেৰে নাচাকু ইউৰোপীয় স্পেছ এজেন্সী ইছা মানে জেমছ ৱেব টেলিস্কোপ হবল টেলিস্কোপ ଉପର ସ୍ଥାନ ନେବ ଅନ୍ତରିକ୍ଷରେ ମୁତୟନ ହୋଇଥିବା ଏହି ନୂଆ ଆଖି ଏବେ ବିଶ୍ୱବାସୀଙ୍କୁ ବ୍ରହ୍ମାଣ୍ଡରୁ ଦୂରରେ ଥିବା ଆକାଶ ଗଙ୍ଗା ଏଷ୍ଟ୍ରଏଡ ବ୍ଲାକ୍ ହୋଲ୍ସ ଏଲିଏନ୍ ଗ୍ରହ ଓ ଅନ୍ୟ ସୌରମଣ୍ଡଳର ଅନୁସନ୍ଧାନ କରିବ ନମ୍ବର ଟୁ ସନ୍ତାନ ଜନ୍ମ ପାଇଁ ଲୋନ୍ ଦେଉଛନ୍ତି ସରକାର ଜନସଂଖ୍ୟା ବୃଦ୍ଧି ପାଇଁ ଚାଇନା ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଲୋକମାନଙ୍କୁ ଗୋଟିଏ ଶିଶୁ ଜନ୍ମ ଆଇନରୁ ସରକାର ମୁକ୍ତ କରିଛନ୍ତି ଏହା ସହିତ କେତେକ ପ୍ରଦେଶରେ ଜନସଂଖ୍ୟା କମିବା ସହିତ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବଢୁଥିବାରୁ ସରକାର ଚିନ୍ତାରେ ପଡ଼ିଛନ୍ତି ଉତ୍ତର ପୂର୍ବ ଚାଇନାର ଜିଲିନ୍ ପ୍ରଦେଶରେ ସରକାର ବିବାହିତ ଦମ୍ପତିକୁ ଦୁଇ ଲକ୍ଷ ୟୁଆନ ପ୍ରଦାନ କରୁଛନ୍ତି ଯାହାକି ଭାରତ মুদ্ৰ প্ৰায় ত্ৰিশ লক্ষ পচাশ হাজাৰ টকা হ'ব এখন বিবাহ জন্ম ঋণ কোৱা যাওঁ প্ৰদান কৰিবলৈ বেংকগুড়িক সহায় কৰিব নম্বৰ থ্ৰী চাইনা বিৰোধী বিল কু বাইডেন মোহৰ আমেৰিকা ৰাষ্ট্ৰপতি জো বাইডেন গুৰুবাৰ এক গুৰুত্বপূৰ্ণ বিলৰে স্বাক্ষৰ কৰি ଚାଇନାର ସିଞ୍ଜାନ୍ ପ୍ରଦେଶରେ ସଂଖ୍ୟାଲଘୁ ଉଇଗର ସମ୍ପ୍ରଦାୟ ଉପରେ ହୋଇଥିବା ଅତ୍ୟାଚାର ଏବଂ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗରେ ବେଞ୍ଜିଙ୍ଗ୍କୁ ଦଣ୍ଡିତ କରିବା ପାଇଁ ଏହି ଆଇନ ଉଦ୍ଦିଷ୍ଟ ବୋଲି କୁହାଯାଉଛି ଗତ ସପ୍ତାହରେ ଏହା ସନେଟ୍ର ଉଭୟ ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ସିଞ୍ଜାନ୍ ଅଞ୍ଚଳରୁ ଆମଦାନୀ କରାଯାଉଥିବା ସାମଗ୍ରୀ ଉତ୍ପାଦନରେ ଗୋତି ଶ୍ରମିକଙ୍କୁ ନିୟୋଜିତ କରାଯାଇ ନଥିବା ନେଇ କମ୍ପାନୀଗୁଡ଼ିକ ପ୍ରମାଣ ନ ଦେବା ପର୍ଯ୍ୟନ୍ତ ସେଗୁଡ଼ିକ ଆମେରିକାକୁ ଆସିପାରିବ ନାହିଁ ୱିଗର ଫୋଷ୍ଟ ଲେବର ପ୍ରିଭେନ୍ସନ୍ସ ଆକ୍ଟ ନାମରେ ଅଣାଯାଇଥିବା ନୂଆ ଆଇନ ଫଳରେ ଉଇଗର ଓ ମୁସଲମାନ ସଂଖ୍ୟାଲଘୁଙ୍କ ଉପରେ ଚାଇନାର ବର୍ବରତାକୁ ହ୍ରାସ କରାଯାଇ ପାରିବ ବୋଲି ଆମେରିକା ମନେ କରୁଛି ନମ୍ବର ଫୋର ତାଲିବାନ ଓ ପାକିସ୍ତାନୀ ସେନାଙ୍କ ମଧ୍ୟରେ ଆଖିବୁଜା ଗୁଳିମାଡ଼ ତାଲିବାନକୁ ସମର୍ଥନ କରିବା ଆଉ ଆଫଗାନିସ୍ତାନକୁ ତାଲିବାନ ନିଜ କବ୍ଜାକୁ ନେବା ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ହାତ ରହିଥିଲା ତେବେ ଇମ୍ରାନ୍ଙ୍କ ତାଲିବାନ ପ୍ରୀତି ଏବେ ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି କାରଣ ଟୁରାଣ୍ଡ ଲାଇନ୍ରେ ଏବେ ପାକିସ୍ତାନୀ ସେନା ଏବଂ ଆଫଗାନିସ୍ତାନ ତାଲିବାନ ମଧ୍ୟରେ ଗୁଳି ବିନିମୟ శుక్రవారం దిన పాకిస్తాన్ సీమా బజర్ అంచల ଗଞ୍ଜଗାଲ ସାର୍କାନୋ ଏବଂ କୁନର ଗ୍ରାମରେ ଉଭୟ ପକ୍ଷ ମଧ୍ୟରେ ଆଖିବୁଜା ଗୁଳିମାଡ଼ ହୋଇଥିଲା ନମ୍ବର ଫାଇଭ୍ ଭାରତୀୟ କୋଷ୍ଟଗାର୍ଡ଼ କବ୍ଜାରେ ପାକିସ୍ତାନୀ ଡ୍ରଗ୍ ଲର୍ଡ଼ ହାଜି ହସନର ପୁଅ ସାଜିଦ୍ ଭାରତୀୟ ତଟରକ୍ଷୀ ବାହିନୀକୁ ଏକ ବଡ଼ ସଫଳତା ମିଳିଛି ଗତ ଉଣେଇଶ ତାରିଖରେ ଗୁଜୁରାଟ ଉପକୂଳରେ ଜବତ ହୋଇଥିବା ଏକ ପାକିସ୍ତାନୀ ମାଛ ଧରା ବୋଟ୍ରୁ ପ୍ରାୟ ଚାରିଶହ କୋଟି ଟଙ୍କା ମୂଲ୍ୟର ସତସ୍ତରୀ କିଲୋଗ୍ରାମ୍ ହେରୋଇନ୍ ଜବତ କରାଯାଇଛି ମାଛ ଧରିବା ବାହାନାରେ ଏହି ବୋଟ୍ অল হুছেনীৰে ছজন চোৰা বেপাৰীক গিৰফ কৰা তেবে সবুঠু গুৰুত্বপূৰ্ণ কথা হেৰি গিৰফ ব্যক্তিমানেৰে ৰচীৰ কুখ্যাত ড্ৰগ লৰ্ড হাজি হসনৰ পুঁ সাজেদ জবত মাল হাজি হসনৰ ও তাহ পঞ্জাৱকু যাওঁ বুলি সন্দেহ কৰা ନମ୍ବର ସିକ୍ସ ବାଂଲାଦେଶ ଯାତ୍ରୀବାହୀ ନୌକାରେ ଅଗ୍ନିକାଣ୍ଡ ମୃତ୍ୟୁସଂଖ୍ୟା ଚାଳିଶକୁ ବୃଦ୍ଧି ବାଂଲାଦେଶର ଝାଲକୋଟି ସଦର ଉପଜିଲ୍ଲା ସୁଗନ୍ଧା ନଦୀରେ ଶୁକ୍ରବାର ଏକ ଯାତ୍ରୀବାହୀ ନୌକାରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁସଂଖ୍ୟା ଚାଳିଶକୁ ବୃଦ୍ଧି ପାଇଛି ଏହି ଅଗ୍ନିକାଣ୍ଡରେ ଦେଢ଼ଶହରୁ ଅଧିକ ଲୋକ ଆହତ ହୋଇଛନ୍ତି ସୂଚନା ମୁତାବକ ଏମ୍ଭି ଅଭିଯାନ ନାମକ ନୌକାଟି ଆଠଶହରୁ ଅଧିକ ଯାତ୍ରୀଙ୍କୁ ନେଇ ନଦୀର ମଧ୍ୟଭାଗରେ ପ୍ରବଳ ଜଳସ୍ରୋତରେ ଯାତ୍ରା କରୁଥିବା ସମୟରେ ହଠାତ୍

ଉଲ୍ଲଂଘନକାରୀଙ୍କଠାରୁ ବିପୁଳ ପରିମାଣର ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏହି କ୍ରମରେ ରାଜଧାନୀ ଦିଲ୍ଲୀରେ ପ୍ରଶାସନ ଦୁଇ ଦିନ ଭିତରେ ମହାମାରୀ କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ ଲୋକଙ୍କଠାରୁ ଏକ ଦଶମିକ ପାଞ୍ଚ ଚାରି କୋଟି ଟଙ୍କାର ଫାଇନ୍ ଆଦାୟ କରିଛି ମହାମାରୀ ନିୟମ ଉଲ୍ଲଂଘନ କରିଥିବା ସାତ ହଜାର ସାତଶହ ଅଠସ୍ତରୀ ଜଣଙ୍କଠାରୁ ଏପରି ଅର୍ଥ ଆଦାୟ କରାଯାଇଛି ନମ୍ବର ଏଇଟ୍ ଚିନ୍ତା ବଢ଼ାଇଲା ଓମିକ୍ରନ୍ ସଂକ୍ରମଣ ଦଶ ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍ ଦେଶରେ ମହାମାରୀରୁ ଓମିକ୍ରନ୍ ଜନିତ ସଂକ୍ରମଣ ବଢ଼ିବାରେ ଲାଗିଛି କିଛି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସହ ମହାମାରୀ ସଂକ୍ରମଣ ମଧ୍ୟ ବଢୁଛି ସେହିପରି କିଛି ରାଜ୍ୟରେ ଟିକାକରଣ ହାର ଟିକାକରଣ ହାର କମ୍ ରହିଛି ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି ମହାମାରୀ ସଂକ୍ରମଣ ବଢ଼ୁଥିବା ଦଶ ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଗସ୍ତ କରିବେ ଏଥିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶଦାତା ରହିବେ ଏମାନେ ରାଜ୍ୟଗୁଡ଼ିକୁ ଗସ୍ତ କରି ସେଠାରେ ଥିବା ସ୍ଥାନୀୟ ପ୍ରଶାସନ ସହ ସଂକ୍ରମଣ ହାର ରୋକିବା ଦିଗରେ କାମ କରିବେ ଏଥିସହ ଟିକାକରଣ କେମିତି ଜୋରଦାର ହୋଇପାରିବ ତା'ର ବ୍ୟବସ୍ଥା କରିବେ পঞ্জাৱ ইউপি ব্যতীত কেৰল মাৰাষ্ট্ৰ তামিলনাডু বেংগল মিজোৰাম কৰ্ণাটক বিহাৰ ঝাৰখণ্ডকু কেন্দ্ৰীয় টিম গছ কৰিব ନମ୍ବର ନାଇନ୍ ଭାରତରେ ପ୍ରଥମ ପଞ୍ଚଷଠି ଦିନର ଇକ୍ମୋ ଚିକିତ୍ସା ପରେ ସୁସ୍ଥ ହେଲେ ବାରବର୍ଷୀୟ ବାଳକ ଦୀର୍ଘ ପଞ୍ଚଷଠି ଦିନ ଧରି ଜୀବନ ରକ୍ଷା କରି ଉପକରଣ ବା ଇକ୍ମୋ ଚିକିତ୍ସା ପରେ ହାଇଦ୍ରାବାଦର ଜଣେ ବାରବର୍ଷୀୟ ବାଳକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଫୁସ୍ଫୁସ୍ ପ୍ରତିରୋପଣ ମଧ୍ୟ କରାଯାଇନି ମେଡ଼ିକାଲ ଇତିହାସରେ ଏପରି ଘଟିବା ବିରଳ ଭାରତ ଓ ଏସିଆ ମହାଦେଶରେ ପ୍ରଥମ ଥର ପାଇଁ ଏପରି ଚମତ୍କାରିତା ଦେଖିବାକୁ ମିଳିଛି ପ୍ରଥମ ଥର ପାଇଁ କୌଣସି ରୋଗୀ ପଞ୍ଚଷଠି ଦିନ କାଳ ଇକ୍ମୋରେ ରହିବା ପରେ Susto y chonte. Me lo ମିଳିଥିବା ସୂଚନା ଅନୁଯାୟୀ ଉତ୍ତରପ୍ରଦେଶରେ ରହୁଥିବା ଏହି ବାର ବର୍ଷୀୟ ବାଳକ ଜଣକ ମହାମାରୀରେ ଆକ୍ରାନ୍ତ ହୋଇଥିଲେ ଏହାପରେ ତାଙ୍କର ଦୁଇଟିଯାକ ଫୁସ୍ଫୁସ୍ ନଷ୍ଟ ହୋଇଯାଇଥିଲା ତାଙ୍କୁ ଗୁରୁତର ଅବସ୍ଥାରେ ଲକ୍ଷ୍ନୌରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଥିଲା ଶେଷରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ନମ୍ବର ଟେନ୍ ଦୁର୍ଘଟଣାଗ୍ରସ୍ତ ବାୟୁସେନାର ମିଗ୍ ଏକୋଇଶ ବିମାନର ପାଇଲଟ୍ ମୃତ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିଗ୍ ଏକୋଇଶ ଶୁକ୍ରବାର ଦୁର୍ଘଟଣାର ଶିକାର ହୋଇଥିଲା ବିମାନଟି ରାଜସ୍ଥାନର ଜୈସଲମର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ବିମାନରେ ଥିବା

କାରଣ ଜଣାପଡ଼ି ନ ଥିବା ବେଳେ ବାୟୁସେନା ପକ୍ଷରୁ ଏହାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ନମ୍ବର ଇଲେଭେନ୍ ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ଅଲଗା ହେଲେ ବାଇଶ ସଂଗଠନ ଲଢ଼ିବେ ନିର୍ବାଚନ କେନ୍ଦ୍ରର କୃଷି ଆଇନ ବିରୋଧରେ ଦୀର୍ଘ ଗୋଟିଏ ବର୍ଷର ସଂଘର୍ଷ କରୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଦୁଇ ଭାଗ ହୋଇଯାଇଛି ବତିଶ ସଂଗଠନରୁ ନେଇ ଗଠିତ ଏହି ମୋର୍ଚ୍ଚାର ବାଇଶଟି ଗ୍ରୁପ୍ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଏହା ପୂର୍ବରୁ ସଂଯୁକ୍ତ କିଷାନ ମୋର୍ଚ୍ଚା କୌଣସି ପ୍ରକାରର ନିର୍ବାଚନ ଲଢ଼ିବ ନାହିଁ ବୋଲି କହିଥିଲା ନମ୍ବର ଟୁଏଲଭ ପୁଣି ଆସିବ ବିବାଦୀୟ କୃଷି ଆଇନ ଜୋର୍ ଦେଇ କହିଲେ କୃଷିମନ୍ତ୍ରୀ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ପ୍ରଚଣ୍ଡ ବିରୋଧ ଓ ଜୋରଦାର ଆନ୍ଦୋଳନ ପରେ ପ୍ରତ୍ୟାହାର ହୋଇଥିବା ବିବାଦୀୟ କୃଷି ଆଇନ ପୁଣି ଥରେ ଆସିବ ଏହି କୃଷି ଆଇନକୁ ପୁଣି ଥରେ ସଂସଦରେ ଉପସ୍ଥାପନ କରାଯିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ମହାରାଷ୍ଟ୍ରରେ ଏକ ସଭାରେ ଯୋଗଦେଇ ସେ ଏପରି କଥା କହିବା ପରେ ପୁଣି ଥରେ କୃଷି ଆଇନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି কেতেক লোক হিংসাত্মক বিরোধ যোগু কৃষি আইন কু প্রত্যাহার করা যাই বলে

ଆମେରିକୀୟ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ୍କୁ କାଟି ବିଶ୍ୱର ଏକ ନମ୍ବର ସ୍ଥାନରେ ପହଞ୍ଚିଛି ଚୀନ୍ର କ୍ଷୁଦ୍ର ଭିଡ଼ିଓ ଆପ୍ ଦୁଇ ହଜାର ଏକୋଇଶରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ଦୁଇ ହଜାର ଏକୋଇଶରେ ବିଶ୍ୱର ସର୍ବାଧିକ ଲୋକ ଟିକଟକ୍କୁ ଦେଖିଛନ୍ତି ଫଳରେ ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ରେ ପରିଣତ ହୋଇଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି ଆଇସି ଟି ସିକ୍ୟୁରିଟି କମ୍ପାନୀ କ୍ଲାଉଡ୍ ପ୍ଲେର ରିପୋର୍ଟ ଅନୁସାରେ দুই হাজাৰ একৈছৰ ফেব্ৰুৱাৰী মাৰ্চ আৰু জানুৱাৰী মাছৰে গুগল তুলনাৰে অধিক লোক টিকটক সাইট ভিজিট কৰিলে সেইপৰি গত অগষ্ট ঠাৰু ক্ৰমাগতভাৱে টিকটক নম্বৰ ৱান স্থানে ৰছে দুই হাজাৰ কোডি পৰ্যন্ত গুগুল বিশ্বৰ সবুঠাৰ লোকপ্ৰিয় ইণ্টৰনেট সাইট প্ৰথম দশটি স্থানৰে টিকটক আমাজন আপল ফেছবুক মাইক্ৰ'চফ নেটফ্লিক্স পৰীক্ষি নম্বৰ ফিফটিন জম্মু কাশ্মীৰ নিৰাপত্তা বলৰ গুৰি বিনিময় কৰি দুই আতংকবাদী নিহত শনিবাৰ দক্ষিণ কাশ্মীৰৰ চোপি জিলাৰে নিৰাপত্তা বলৰ গুৰিময় কৰি আইজণ অপৰিচিত আতংকবাদী নিহত হৈছিল জনে পুলিচ কৰ্মচাৰী কহা অনুসাৰে সেই অঞ্চলত আতংকবাদী মান উপস্থ সংক্ৰান্তুনিৰট সূচনা মিলা বল কডন আৰ্চ অভিযান চলাই আত্মগোপনকাৰী আতংকবাদী মানে তলীকাৰী দলক গুৰি চলাই বাৰু পালে ফলত এনকাউণ্টৰ মৃত্যু ঘটি থাকিল এযাবত নিহত আতংকবাদী পৰচয় কি সংগঠন তাহ জনা পি নাই নম্বৰ আমি আগক বঢ়ি পাৰি থে কিন্তু ভাৰত ঠাৰ পেলাই কহিলে ইম্ৰান পাকিস্তান প্ৰধানমন্ত্ৰী ইম্ৰান খান ভাৰতৰ বৈষয়িক বাৰশ কু প্ৰশংসা কৰি

ସେ କହିଛନ୍ତି ଯେ ଆମ ପଡ଼ୋଶୀ ଦେଶ ଭାରତ ପ୍ରାୟ ପନ୍ଦରରୁ କୋଡ଼ିଏ ବର୍ଷ ପୂର୍ବେ ଏହି କ୍ଷେତ୍ରକୁ ଆସିଥିଲା ଏବଂ ଆଜି ସେମାନଙ୍କର ପ୍ରାୟ ଶହେ ପଚାଶ ବିଲିୟନ ଡଲାର ରପ୍ତାନୀ ହେଉଛି ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଉଦ୍ଘାଟନୀ ସମାରୋହରେ ଟେକ୍ନୋଲୋଜି କ୍ଷେତ୍ରରେ ପ୍ରଗତି ପାଇଁ ଭାରତର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି ଆମେ ବୈଷୟିକ ଶିଳ୍ପରେ ବହୁତ ଦ୍ରୁତ ଅଗ୍ରଗତି କରିପାରିଥାନ୍ତେ କିନ୍ତୁ ଆମେ ଭାରତ ଠାରୁ ପଛରେ ରହିଛୁ ଏହି କ୍ଷେତ୍ରରେ ଆମକୁ ଅନେକ କିଛି କାମ କରିବାକୁ ପଡ଼ିବ ନମ୍ବର ସେଭେଣ୍ଟିନ୍ ପାହାଡ଼କୁ ନ ଯାଇ ମଧ୍ୟ ଓମିକ୍ରନରେ ଆକ୍ରାନ୍ତ ହେଲେ ଡାକ୍ତର ମହାମାରୀର ଓମିକ୍ରନ୍ ଭେରିଏଣ୍ଟକୁ ନେଇ ଚିନ୍ତା ବଢୁଥିବା ବେଳେ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ସାମ୍ନାକୁ ଆସିଛି ବିଦେଶ କିମ୍ବା ରାଜ୍ୟ ବାହାରକୁ ନ ଯାଇ ମଧ୍ୟ କୋଲକାତାରେ ଜଣେ ଜୁନିୟର ଡାକ୍ତର ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି ସେ କୌଣସି ଓମିକ୍ରନ୍ ସଂକ୍ରମିତଙ୍କ ସଂସ୍ପର୍ଶରେ ମଧ୍ୟ ଆସିନଥିଲେ ତଥାପି ତାଙ୍କ ଶରୀରରୁ ଓମିକ୍ରନ୍ ଭୂତାଣୁ ଠାବ ହେବା ସମସ୍ତଙ୍କୁ ବିଚଳିତ କରିଛି ଡାକ୍ତରଙ୍କ ଶରୀରରୁ ଓମିକ୍ରନ୍ର ଭୂତାଣୁ ଠାବ ହୋଇଥିବା ଶନିବାର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏହାକୁ ମିଶାଇ ପଶ୍ଚିମବଙ୍ଗରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଚାରିରେ ପହଞ୍ଚିଛି ନମ୍ବର ଏଇଟିନ୍ ଦିଲ୍ଲୀ ଓ ମୁମ୍ବାଇରେ ହଠାତ୍ ବଢ଼ିଲା ମହାମାରୀ ସଂକ୍ରମଣ ଦେଶର ରାଜଧାନୀ ଦିଲ୍ଲୀ ଓ ଆର୍ଥିକ ରାଜଧାନୀ ମୁମ୍ବାଇରେ ମହାମାରୀ ସଂକ୍ରମଣ ପୁଣି ଥରେ ଉପର ମୁହାଁ ହୋଇଛି ଓମିକ୍ରନ୍ ଭେରିଏଣ୍ଟ ଦିଲ୍ଲୀ ଓ ମୁମ୍ବାଇରୁ ଚିହ୍ନଟ ହେବା ପରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଦିଲ୍ଲୀରେ ଗତ ଚବିଶ ଘଣ୍ଟା ମଧ୍ୟରେ ଦୁଇଶହ ଅଣଚାଶ ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି ଶୁକ୍ରବାର ଏଠାରେ ଶହେ ଅଶୀ ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା ଅନ୍ୟପକ୍ଷରେ ମହାରାଷ୍ଟ୍ର ସମେତ ମୁମ୍ବାଇରେ ମଧ୍ୟ ମହାମାରୀ ସଂକ୍ରମଣ ବଢୁଛି ପ୍ରାୟ ଛଅର ବ୍ୟବଧାନ ପରେ ମୁମ୍ବାଇରେ ଦୈନିକ ସଂକ୍ରମଣ ସାତଶହ ପଚାଶ ପାର କରିଛି ଶନିବାର ମୁମ୍ବାଇରୁ ସାତଶହ ସତାବନ ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି ନମ୍ବର ନାଇଣ୍ଟିନ୍ କେ ୱାଇସି ନଥିଲେ ଖାତା ନିଷ୍କ୍ରିୟ ହେବ ନ୍ୟୁ ୟର୍କ କଷ୍ଟମର୍ ନିଜ ଗ୍ରାହକଙ୍କୁ ଜାଣନ୍ତୁକୁ ନେଇ ଯେଉଁ ନିୟମ ରହିଛି ତାହାକୁ ପାଳନ କରିନଥିବା ଗ୍ରାହକମାନଙ୍କ ଖାତାକୁ ବ୍ୟାଙ୍କ ନିଷ୍କ୍ରିୟ କରିପାରିବେ ବିଶେଷ କରି ନିଜର ପରିଚୟ ଠିକଣାର ପ୍ରମାଣପତ୍ରକୁ ଅପଡ଼େଟ୍ କରିନଥିବା ଗ୍ରାହକମାନଙ୍କ ଖାତାକୁ ଅଚଳ କରାଯାଇପାରିବ କେବଳ ବ୍ୟାଙ୍କ ନୁହେଁ ଆର୍ଥିକ ସେବା ପ୍ରଦାନ କରୁଥିବା ଅନ୍ୟ ସଂସ୍ଥାଗୁଡ଼ିକ ମଧ୍ୟ ଏଭଳି ପଦକ୍ଷେପ କ୍ଷେପ ଗ୍ରହଣ କରିପାରିବେ କେ ୱାଇସି ନିୟମ ପାଳନ କରିନଥିବା ଗ୍ରାହକମାନଙ୍କ ଖାତାକୁ ଅଚଳ କରିବା ଲାଗି ରହିଥିବା ନିୟମ ଦୁଇ ହଜାର ବାଇଶ ଜାନୁଆରୀ ଏକରୁ ଲାଗୁ ହେବ ମନି ଲଣ୍ଡ୍ରିଂ ମାମଲା ରୋକିବା ଲାଗି କେ ୱାଇସି ନିୟମ ପାଳନ କରିବାକୁ କୁହାଯାଇଛି ନମ୍ବର ଟ୍ୱେଣ୍ଟି ଜାନୁଆରୀ ତେରରେ ନୂଆ ରୂପରେ ଫେରିବ এচ ডি অতীতৰ বেছ লোকপ্ৰিয়া হাসল কৰি মোটৰ সাইকেল নূৰ ৰূপে পুনি থাকে বজাৰক ফেৰব মহিন্দ্ৰা গ্ৰুপ অধীনত থকা সংস্থা ক্লাছিক লিজেণ্ডছ প্ৰাইভেট লিমিটেড পক্ষ নছ ডি কু দাই জানুৱাৰী তেৰৰে উন্মোচন কৰাুয়াৰী তেৰৰে উন্মোচন কৰা কম্পানী তিনিটি মডেল আনিব যোজনা ৰখিছে আডভেঞ্চৰ স্ক্ৰাম্বলৰ ଓ ରୋଡ଼୍ ଷ୍ଟୋର ବର୍ଗରେ ଏହି ମଡ଼େଲ୍ ଗୁଡ଼ିକ ଆସିବ ରୟାଲ୍ ଏନ୍ଫିଲ୍ଡ ହୁଣ୍ଡା ଓ ବେନେଲିର ଥିବା ବିଭିନ୍ନ ମଡ଼େଲ୍ ସହ ଏସ୍ ଡି ବଜାରରେ ପ୍ରତିଦ୍ୱନ୍ଦ୍ୱିତା କରିବ ନମ୍ବର ଟ୍ୱେଣ୍ଟି ୱାନ୍ ପି ଏଫ୍ଏ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ନୂଆ ନିୟମ ଯଦି ଆପଣ ଚାକିରୀ କରୁଛନ୍ତି ଆଉ ଆପଣଙ୍କର ଇ ପି ଏଫ୍ ଆକାଉଣ୍ଟ ରହିଛି ତେବେ ଏହି ଖବରକୁ ଧ୍ୟାନ ଦିଅନ୍ତୁ ଚାକିରି ବଦଳାଇବା ସହିତ ଆପଣଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ନୂଆ ପିଏଫ୍ରେ ଟ୍ରାନ୍ସଫର୍ କରିଛନ୍ତି କି ଯଦି ଆପଣ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ୟୁ ପି ଏଫ୍ଓର ସଦସ୍ୟ ଅଟନ୍ତି ତେବେ ପିଏଫ୍କୁ ଅନଲାଇନ୍ ଟ୍ରାନ୍ସଫର୍ କରିପାରିବେ ଚାକିରି ବଦଳାଇଲେ ଆପଣ ନିଜ ପୁରୁଣା ୟୁ ପିଏଫ୍ଓ ଆକାଉଣ୍ଟର ଟଙ୍କା ନୂଆ କମ୍ପାନୀର ୟୁପିଏଫ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ଯାହାଦ୍ୱାରା ଆପଣ ସମୁଦାୟ ପିଏଫ୍ ପରିମାଣ ଉପରେ ଅଧିକ ସୁଧ ପାଇପାରିବ ଆପଣ ଘରେ ବସି ପିଏଫ୍ ଟଙ୍କା ଅନଲାଇନ୍ରେ ଟ୍ରାନ୍ସଫର୍ କରିପାରିବେ ନମ୍ବର ଟ୍ୱେଣ୍ଟି ଟୁ ଆସାମରେ ରାତି ଏଗାରଟା ତିରିଶରୁ ସକାଳ ଛଅଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ଆସାମରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ସଂକ୍ରମଣ ରୋକିବାକୁ ସରକାର ରାତି ଏଗାରଟା ତିରିଶରୁ ସକାଳ ଛଅଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ହେଲେ ଡିସେମ୍ବର ଏକତିରିଶରେ ଏହି କଟକଣା ଲାଗୁ ହେବ ନାହିଁ ନୂଆ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟାଳୟ ବ୍ୟବସାୟ ପ୍ରତିଷ୍ଠାନ ରେସ୍ତୋରାଣ୍ଟ ସୋରୁମ୍ ଖାଦ୍ୟ ଦୋକାନ ଏବଂ ଦୁଗ୍ଧ ଦୋକାନ ରାତି ଦଶଟା ତିରିଶ ପରେ खोला रखा अनुमति दिज नंबर ट्वेंटी थ्री मैट्रिक पिलाेमेंट निश्चित हम कहले मंत्री जानवर पांच तारीख में मैट्रिक छात्र छात्री का समेटिव आसेसमेंट निश्चित होद्यालय गणशिक्षा मंत्री समीर रंजन दास से कहते समेटिव आसेसमेंट बहुत जरूरी कौन सी कारण गत वर्ष भली बोर्ड परीक्षा न हो पार से क्षेत्र में समेट आसेसमेंट कम लगे मंत्री श्री दास जो पर्यटन कोर्स शेष होती आधार समेटिव এব মহিৰ অমিক্ৰন ভেৰেট মাডি থকা বিদ্যালয় গণশিক্ষা মন্ত্ৰী কৈছে যে স্কুলগুড়িক কটকনা ভিতৰত পাঠ পঢ়া পাই পদক্ষেপ নেকি নম্বৰ টুৱেণ্টি ফ'ৰ আগকু পঞ্চায়ত নিৰ্বাচন সত্যপাঠৰে তথ্য দে প্ৰাৰ্থী ভূল ঠাইলৈ মিলিব দণ্ড

ତଥ୍ୟ ଦାଖଲ କରିବେ ଏହାକୁ ସାର୍ବଜନୀନ କରାଯାଇ ଓ ସମସ୍ତ ତଥ୍ୟ ୱେବ୍ସାଇଟ୍ରେ ଉପଲବ୍ଧ ହେବ ପରବର୍ତ୍ତୀ ସମୟରେ କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିବା ପ୍ରମାଣିତ ହେଲେ ଛଅ ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ଭୋଗିବାକୁ ପଡ଼ିବ ଏନେଇ ଆଇନ ବିଭାଗ ପକ୍ଷରୁ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଓଡ଼ିଶା ପଞ୍ଚାୟତ ଆଇନର ସଂଶୋଧନ କରାଯିବ ନମ୍ବର ଟ୍ୱେଣ୍ଟି ଫାଇଭ୍ ରାଜ୍ୟରେ ସତେଇଶ ଓ ଅଠେଇଶ ତାରିଖରେ ହୋଇପାରେ ବର୍ଷା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି ଗତ ଦୁଇ ଦିନ ଅପେକ୍ଷା ରାତ୍ରିର ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଥିବା ବେଳେ ରାଜ୍ୟର ଏଗାରଟି ସ୍ଥାନର ତାପମାତ୍ରା ଦଶ ଡିଗ୍ରୀ ତଳେ ରହିଛି ସର୍ବନିମ୍ନ ରାତ୍ରିର ତାପମାତ୍ରା ଫୁଲବାଣୀଠାରେ ଛଅ ଦଶମିକ ପାଞ୍ଚ ଡିଗ୍ରୀ ରେକର୍ଡ଼ କରାଯାଇଛି ଆସନ୍ତା ଦୁଇ ଦିନରେ ରାଜ୍ୟର ରାତ୍ରିର ତାପମାତ୍ରା ଆହୁରି ଦୁଇରୁ ତିନି ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବିଭାଗର ସୂଚନା ଅନୁଯାୟୀ ଏବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛେ ଏହା ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିବ ପାରଦ ଊର୍ଦ୍ଧ୍ୱଗାମୀ ହେବ ଏଥିସହ ସତେଇଶ ଓ ଅଠେଇଶ ତାରିଖରେ ରାଜ୍ୟରେ ବର୍ଷାର ବି ସମ୍ଭାବନା ରହିଛି ନମ୍ବର ଟ୍ୱେଣ୍ଟି ସିକ୍ସ ରାହାଣେ ଶ୍ରେୟାଂଶଙ୍କ ମଧ୍ୟରୁ ଜଣେ ହିଁ ଖେଳିବେ ପୂର୍ବତନ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ଓ ପଦାର୍ପଣରେ ଶତକ ଲଗାଇଥିବା ଶ୍ରେୟାସ

হাই প্রোফাইল আসে সিরিজ্র তৃতীয় টেস্ট ম্যাচ রবিবার ঠার হব স্থানীয় মেলবর্ণ ক্রিকেট গ্রাউন্ডে খেলা যাওয়া এই বক্সিং ডে টেস্ট ইংল্ড ও ঘরই অষ্ট্রেপ্রে নির্ণাক সাব্যস্ত হব প্রথম দুইটি টেস্ট জিতি অষ্ট্রে দুই শূন্য অগ্রণী হয়েছে এই টেস্ট জিতি অষ্ট্রে তিন শূন্য অগ্রণী হওয়া স पाँच म्याच विशिष्ट सीरीज को आगुवा हातै प्रयास गर अन्यपटे इङ्लड विजयी हु सिरिज को प्रयास गर अस्ट्रेलिया पक्ष द्रुत बोलर स्कट बोलान्ड टेस्ट डेब्यु नम्बर ट्वेन्टी एट ଚବିଶ ଘଣ୍ଟାରେ ଭାରତରେ ସାତ ହଜାର ଶହେ ଅଣାନବେ ମହାମାରୀ ସଂକ୍ରମଣ ମୃତ୍ୟୁ ସଂଖ୍ୟା ତିନିଶହ ସତାଅଶୀ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ସାତ ହଜାର ଶହେ ଅଣାନବେ ମହାମାରୀ ଜନିତ ନୂତନ ସଂକ୍ରମଣ ତିନିଶହ ସତାଅଶୀ ମୃତ୍ୟୁ ରେକର୍ଡ଼ କରାଯାଇଛି ଚବିଶ ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା

ନମ୍ବର ଟ୍ୱେଣ୍ଟି ନାଇନ୍ ଗତ ଚବିଶ ଘଣ୍ଟା ଭିତରେ ରାଜ୍ୟରେ ଶହେ ଚବିଶ ମହାମାରୀ ପଜିଟିଭ୍ ଚିହ୍ନଟ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଶହେ ଚବିଶ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏମାନଙ୍କ ମଧ୍ୟରୁ ପଞ୍ଚସ୍ତରି ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ଅଣଚାଶ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏଥି ଭିତରେ ଅଠର ବର୍ଷରୁ କମ୍ ବୟସ୍କ ସତର ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି ଶନିବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଏକଷଠି ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି ନମ୍ବର ଥାର୍ଟି ରାଜ୍ୟରେ ସୁସ୍ଥ ହେଲେ ଆଉ ଶହେ ଏକାଅଶୀ ମହାମାରୀ ଆକ୍ରାନ୍ତ ରାଜ୍ୟରେ ସୁସ୍ଥହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି ଏହି କ୍ରମରେ ଶନିବାର ସୁସ୍ଥ ହୋଇଛନ୍ତି ଆଉ ଶହେ ଏକାଅଶୀ ମହାମାରୀ ଆକ୍ରାନ୍ତ ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ ଦଶଲକ୍ଷ ତେୟାଳିଶ ହଜାର ସାତଶହ ବୟାଅଶୀ ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତରମ୍